ରୋମା ପ୍ରଥମ ଥର ପାଇଁ ରାମପୁରରେ ଥିବା ତାର ଜେଜେବାପା ଓ ଜେଜେମାଙ୍କ ପାଖକୁ ଛୁଟି କଟାଇବାକୁ ଆସିଥିଲା। ସେମାନେ ଏକ ପୁରୁଣା ବଙ୍ଗଳାରେ ରହୁଥିଲେ। ସବୁଦିନ ରାତିରେ ବଙ୍ଗଳାରେ ଭଙ୍ଗା କାଚର ଶବ୍ଦ ଶୁଣାଯାଏ। ରୋମା ଦିନେ ରାତିରେ ବଙ୍ଗଳାରେ ବୁଲୁଥିବା ସମୟରେ କୋଠରୀରୁ ଭଙ୍ଗା କାଚର ଶବ୍ଦ ଶୁଭିଥିଲା। କୋଠରୀଟି ବାହାର ପଟରୁ ତାଲା ଦିଆଯାଇଥିଲା। ତା ପରଦିନ ସକାଳୁ ରୋମା ତା ଜେଜେବାପା ଆଉ ଜେଜେମାଙ୍କୁ ପୂର୍ବ ରାତିର ଘଟଣା ବିଷୟରେ କହିଥିଲା। ଜେଜେବାପା ରୋମାକୁ ସେ କୋଠରୀର ରହସ୍ୟ ବିଷୟରେ କହିଥିଲେ ଓ କୋଠରୀକୁ ନ ଯିବା ପାଇଁ ରୋମାକୁ ବାରଣ କରିଥିଲେ। ରୋମା କିନ୍ତୁ ଜେଜେବାପାଙ୍କ କଥାକୁ ନ ମାନି ସେ କୋଠରୀ ଭିତରେ କ'ଣ ଅଛି ଜାଣିବା ପାଇଁ କୋଠରୀର ଚାବି ନେଇ ରାତ୍ରିରେ କୋଠରୀଟିକୁ ଖୋଲିଥିଲା। କୋଠରୀ ଭିତରକୁ ଯିବା ପରେ ରୋମା ଅବାକ୍ ହୋଇଯାଇଥିଲା। ସେ କୋଠରୀରେ କେବଳ ଗୋଟିଏ ଭଙ୍ଗା କାଚ ଆଇନା ଥିଲା। ରୋମା ଆଇନାକୁ ଚାହିଁବା ମାତ୍ରେ ସେଥିରେ ସେ ତା ଚେହେରା ବଦଳରେ ଅନ୍ୟ ଗୋଟିଏ ଝିଅର ଚେହେରା ଦେଖିଥିଲା, ଯାହାକି ବହୁତ ଭୟଙ୍କର ଥିଲା। ଆଉ ସେ ଚେହେରାଟି ରୋମାକୁ ତାର ଚେହେରା ମାଗିଥିଲା। ସଙ୍ଗେ ସଙ୍ଗେ ଆଇନା ଭିତରୁ ଗୋଟିଏ ହାତ ବାହାରକୁ ଆସି ରୋମାକୁ ଆଇନା ଆଡ଼କୁ ଟାଣି ନେଇଥିଲା। ଶେଷ ଥର ପାଇଁ ରୋମା ଏକ ଚିତ୍କାର କରିଥିଲା। ସକାଳୁ ଯେତେବେଳେ ଲୋକମାନେ ସେ କୋଠରୀକୁ ଗଲେ, ସେଠି ଗୋଟିଏ ଝିଅର ମୃତ ଶରୀର ପଡ଼ିଥିଲା, ଯାହାକି ରୋମାର ନଥିଲା। ସେଦିନଠୁ ରୋମା ଆଉ ଦେଖିବାକୁ ମିଳିନଥିଲା। ଲୋକେମାନେ କୁହନ୍ତି ଏବେ ବି ସେ କୋଠରୀରୁ ଭଙ୍ଗା କାଚର ଶବ୍ଦ ଶୁଣିବାକୁ